ଏବେ ରାସନ କାର୍ଡ ଧାରୀଙ୍କୁ ମିଳିବାକୁ ଯାଉଛି ହୋଲିର ସ୍ୱତନ୍ତ୍ର ଉପହାର। ଏବେ ଚାଉଳ ଗହମ ସହିତ ମିଳିବ ଆଉ ଏକ ନୂଆ ଜିନିଷ। ହୋଲି ପୂର୍ବରୁ ରାସନ କାର୍ଡ ଧାରୀଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ବାସ୍ତବରେ ଗହମ ଓ ଚାଉଳ ସହିତ ଅନ୍ୟ ଖାଦ୍ୟଶସ୍ୟ ମଧ୍ୟ କାର୍ଡ ଧାରୀଙ୍କୁ ବଣ୍ଟନ କରାଯିବ। ବର୍ତ୍ତମାନ 7 ଲକ୍ଷରୁ ଅଧିକ ରାସନ କାର୍ଡ ଧାରୀଙ୍କ ପାଇଁ ଏହି ଖୁସି ଖବର ଆସି ସାରିଛି। ବାସ୍ତବରେ ମାଗଣା ଗହମ ଏବଂ ଚାଉଳ ସହିତ ଏବେ ରାସନ କାର୍ଡ ଧାରୀଙ୍କୁ କଠିନ ଶସ୍ୟ ଆକାରରେ ମିଲେଟ୍ ଦିଆ ହେବାକୁ ଯାଉଛି, ଯାହାକି ରାସନ କାର୍ଡ ଧାରୀଙ୍କୁ କଠିନ ଶସ୍ୟ ଆକାରରେ ସେମାନଙ୍କୁ ମିଲେଟ୍ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ 7 କିଲୋଗ୍ରାମର ମିଲେଟ୍ ଓ ଯୋଗ୍ୟ ଘରୋଇ କାର୍ଡ ଧାରୀଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମ ମିଲେଟ୍ ଯୋଗାଇ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ ଯେପରି 2 କିଲୋଗ୍ରାମ ଗହମ ଓ 3 କିଲୋଗ୍ରାମ ଚାଉଳ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ନୂଆ ନିଷ୍ପତ୍ତି ପରେ ଯୋଗ୍ୟ ଘରୋଇ କାର୍ଡକୁ 1 କିଲୋଗ୍ରାମର ଗହମ, 3 କିଲୋଗ୍ରାମର ଚାଉଳ ଏବଂ 1 କିଲୋଗ୍ରାମର ମିଲେଟ୍ ବଣ୍ଟନ କରାଯିବ। ଏହିପରି ୟୁନିଟ୍ ପିଛା 5 କିଲୋଗ୍ରାମର ଶସ୍ୟ ବଣ୍ଟନ କରାଯିବ। ବର୍ତ୍ତମାନ ୟୁନିଟ୍ ପିଛା 1 କିଲୋଗ୍ରାମ ଗହମ କାଟିବା ପରେ 1 କିଲୋଗ୍ରାମ ମିଲେଟ୍କୁ କଠିନ ଶସ୍ୟ ଭାବରେ ଦେବା ପାଇଁ ବ୍ୟବସ୍ଥା କରାଚାଲିଛି। ତ ବର୍ତ୍ତମାନର ଅପଡେଟ୍ ଅନୁସାରେ ଯଦି ଆପଣଙ୍କ ପାଖେ ରାସନ କାର୍ଡ ଅଛି, ବର୍ତ୍ତମାନ ରାସନ କାର୍ଡରେ ମଧ୍ୟ ରାସନ କାର୍ଡ ଧାରୀଙ୍କୁ ମିଲେଟ୍ ବଣ୍ଟନ କରାଯିବ। ତ କେବେଠୁ ଏହା ବଣ୍ଟନ କରାଯିବ ତାର କୌଣସି ଅଫିସିଆଲ ଅପଡେଟ୍ ଆସିନି, କିନ୍ତୁ ନିଷ୍ପତ୍ତି ଏଇ ଟାଇପର ନିଆଯାଇଛି।